କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ଏକ ସାଧାରଣ ସଭା ତଥା ଜବାବ ମାଗୁଛି ପଟାଙ୍ଗୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପଟାଙ୍ଗୀଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ସାଂସଦ ଜୟରାମ ପାଙ୍ଗୀ, ବିଜେପି ବରିଷ୍ଠ ନେତା ଭୃଗୁ ବକ୍ସି ପାତ୍ର, ଜିଲ୍ଲା ସଭାପତି ବିଜୟ ମିଶ୍ର, ବିଜେପି ବିଧାୟକ ପ୍ରାର୍ଥୀ ନୃପେନ୍ଦ୍ର କୁମାର ବାଗ ଏବଂ ସ୍ୱେଚ୍ଛାସେବୀ ତଥା ସୁଖ ଦୁଃଖର ସାଥୀ ଉମାଶଙ୍କର ଟାକ୍ରି ଏବଂ କୋରାପୁଟ ପଟାଙ୍ଗୀ ସେମିଲିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରୁ ବହୁ ନେତାଙ୍କ ସହ ହଜାର ହଜାର ସଂଖ୍ୟାରେ ଲୋକଙ୍କର ସମାଗମ ଦେଖିବାକୁ ମିଳିଥିଲା। କୋରାପୁଟରୁ ବ୍ରହ୍ମା ଚେଟ୍ଟିଙ୍କ ସହ ଚିତ୍ରସେନ ଖସଲାଙ୍କ ରିପୋର୍ଟ, News 27 ଓଡ଼ିଶା। ଆଜି ଭାରତୀୟ ଜନତା ପାର୍ଟି ସ୍ଲୋଗାନ ଦେଉଛି ଯେ ଜନ ଆନ୍ଦୋଳନ ଆରମ୍ଭ କରିଛନ୍ତି ଦେଶରେ ଗତ 2009-14 ଭିତରେ ଜମା 25,57,000 ଗରିବ ଲୋକଙ୍କ ପାଇଁ ଘର ବନିଥିଲା। ଏହି ପାଞ୍ଚ ବର୍ଷରେ 14-19 ଭିତରେ ତାର ବଦଳରେ 1,40,00,000 ଘର ବନିଛି। ଆଗ ଘର ପିଛା 75,000 ଅନୁଦାନ ଆସୁଥିଲା, ଏବେ ସେଇଟା ବଢ଼ିକି 1,50,000 ହେଇଛି। ଯଦି ଏ କାର୍ଯ୍ୟକ୍ରମର ସବୁଠୁ ଅଧିକା ଲାଭ କେଉଁ ଅଞ୍ଚଳ ପାଇବ ତାହେଲେ କେବିକେ ଅଞ୍ଚଳ ପାଉଛି, କୋରାପୁଟ ଜିଲ୍ଲା ପାଉଛି। ଏଇଟା ନରେନ୍ଦ୍ର ମୋଦି ସରକାରଙ୍କର ଉପଲବ୍ଧି। ଯଦି ସ୍ୱଚ୍ଛ ଭାରତ ଆନ୍ଦୋଳନରେ ଓଡ଼ିଶାରେ 60,00,000 ଘରେ 12,000 ଲେଖାର ପାଇଖାନା ବନିଛି, ତାର ଅଧିକା ଲାଭ ଏ ପ୍ରକାର ଗରିବ ଅଞ୍ଚଳ ପାଉଛି। ଯଦି ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନାରେ ଅଧିକା ଘରେ କୋଉଠି ଲାଗିଛି, କୋରାପୁଟ ଭଳିଆ ଜିଲ୍ଲାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 115 ଜିଲ୍ଲାକୁ ନିଜେ ବିକାଶ କାମର ତଦାରଖ କରୁଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର 4 ଯାକ ଜିଲ୍ଲା କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଅଛି। ପ୍ରଜାତନ୍ତ୍ରରେ କାହାର ଜାଗିର ନାହିଁ, କେଇଟା କେହି ଗଡ଼ ବନେଇକି ରଖିଥିବେ। ମୋର ପୁରା ବିଶ୍ୱାସ ଗରିବ କଲ୍ୟାଣକାରୀ ଯୋଜନାଗୁଡ଼ିକ ପ୍ରତି ଲୋକଙ୍କର ଭରସା ବଢ଼ିଛି, ସେଇପାଇଁ ନରେନ୍ଦ୍ର ମୋଦିଙ୍କ ପ୍ରତି ଭରସା ବଢ଼ିଛି। ଏଥର ଲୋକ ଏ ଅଞ୍ଚଳରେ ବି ନରେନ୍ଦ୍ର ମୋଦିଙ୍କ ପ୍ରାର୍ଥୀମାନଙ୍କୁ ଜିତେଇବେ, ନରେନ୍ଦ୍ର ମୋଦି ଆଉ ଥରେ ପ୍ରଧାନମନ୍ତ୍ରୀ ହେବେ। କୋରାପୁଟରୁ MP ଆମେ ଜିତିବୁ, କୋରାପୁଟର ଅଧିକାଂଶ MLA ସିଟ୍ ବି ଆମେ ଜିତିବୁ। ଡବଲ ଇଞ୍ଜିନ୍ ଲାଗିବ, ଦିଲ୍ଲୀରେ ମୋଦିଙ୍କ ସରକାର ପୁନର୍ବାର ହେବ, ଓଡ଼ିଶାରେ ବି ନରେନ୍ଦ୍ର ମୋଦିଙ୍କ ଅନୁଯାୟୀମାନଙ୍କର ସରକାର ଯୋଜନା ସ୍ୱାସ୍ଥ୍ୟ ବୀମା ଭଳିଆ ଗ୍ରହଣ କରୁନାହାନ୍ତି। ତେଣୁ ଏଇଟା ଦୁର୍ଭାଗ୍ୟଜନକ କଥା, ନବୀନ ବାବୁ ଗୋଟିଏ ଜିଦିକୁ ଆସିଯାଇଛନ୍ତି। ସୌତୁଣୀ ମରୁ ପଛେ ସ୍ୱାମୀ ବିଧବା ହଉ, ଏ ପ୍ରକାର ଏକ ଦୁର୍ଭାଗ୍ୟଜନକ ସ୍ଥିତି ଓଡ଼ିଶାରେ ହେଇଛି। ଆୟୁଷ୍ମାନ ଭାରତକୁ ବି ଲାଗୁ କଲେନି, ଗରିବ ଲୋକଙ୍କ ପାଇଁ ପାଇଖାନା ବି ଲାଗୁ କରୁନାହାନ୍ତି, ସୌଭାଗ୍ୟ ଯୋଜନାରେ ସହଯୋଗ କରୁନଥିଲେ। ଯେତେବେଳେ ଏଗୁଡ଼ିକ ଆସ୍ପିରେସନ୍ ଜିଲ୍ଲା ଭାବେ ପରିଣତ କରାଗଲା, ୟାକୁ ବିରୋଧ କଲେ। କ'ଣ ଭୁଲ ହେବ ଯଦି କୋରାପୁଟରେ କେତେ ଗାଁକୁ ବିଜୁଳି ଲାଗିଲା, ପିଇବା ପାଣି ଗଲା, ଏ ଅଞ୍ଚଳ ସ୍ୱାସ୍ଥ୍ୟ ସେବା ଯଦି ନିଜେ ପ୍ରଧାନମନ୍ତ୍ରୀ ମାସକୁ ଥରେ ତଦାରଖ କଲେ, କିଛି ଭୁଲ ହେବ କି? ୟାକୁ ନବୀନ ବାବୁ ବିରୋଧ କଲେ? ଆମେ ବୁଝିପାରୁନୁ, ନବୀନ ବାବୁ ଓଡ଼ିଆ ଲୋକଙ୍କ ପାଇଁ ଉନ୍ନତି ଚାହୁଁଛନ୍ତି ନା କେବଳ ଅଣ ଓଡ଼ିଆଙ୍କ ଘେରରେ ବସିକି ଓଡ଼ିଶାକୁ ଲୁଟ୍ କରିବା ପାଇଁ ଚାହୁଁଛନ୍ତି? ବୋଧେ ଦିନକାଳ ଶେଷ ହେଇଯିବା ଆରମ୍ଭ ହେଲା, କାରଣ ଏ ପ୍ରକାର ମତିଭ୍ରମ ହେଇଛି। ମୁଁ ଆଜି ରାୟଗଡ଼ାରେ ସେ କଥାକୁ କହିକି ଆସିଛି, ସେ ଅଞ୍ଚଳ ଲୋକମାନଙ୍କ ଅପେକ୍ଷା ଅଛି, ଏଇଟା ଭାଇଆ ପଦ୍ମପୁର ଯାଉ, ତାକୁ ବି ଆଜି ରେଳ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି।